Welcome to Odia Medium School. This channel provides you Odia Medium School subject study. Please like, share and subscribe. SGP 3 देखिले जे गप्पी की परी सबो ठकिया को चेष्टा करथला एबे तारो परिणाम देखिबा SGP 4 Things continued like this day after day. एही परी प्रतिदिन गप्पी गटिए परे गटिए जिंस राजेंद्र प्रसाद रो नेबाकु लागिला. Gopi would come to the gate with loads of unnecessary things like weights, old tin cans, plastic bottles, and coconut shell. Gopi pratidina jekonsi prakara unnecessary ba anavashyaka jinish like kona weights, ghaso, old tin cans, puruna jo tino jinish jetki sabu tino baksa ho ki tino daba, plastic bottle. कोकोनट सेल कोकोनट जों खुलपा जों नडिया खुलपा ए भलिया से लोडर करी की से जो कार्ड भर्ती करी की से घर कथा नहीं जाए. द गार्ड्स वुड जस्ट राइट इट डाउन इन द गार्ड्स बुक एंड लेट गोपी गो होम. गार्ड्स ओने केवल आंको गार्ड्स बुक लिखि दियन जे गोपी एटा नला गोपी सेटा नला एतकी लिखि दे की ताको छाडी दियन. आफ्टर ए मंथ गोपी आस्क्ड to see the king. गोटे मास परे गोपी राजा को कहिले जे आसन मणिमा टिके देखि जांतु. प्लीज योर माजेस्टी आई हैव फुल योर थ्री न्यू गार्ड. माजेस्टी मणिमा मु तुमर ई जों तीनि जन न्यू गार्ड को मु बक्का बनी पारिछि. दे वी आर सो बिजी चेकिंग वर्थलेस थिंग्स that they failed to see the important things I took from the palace. से माने केवल worthless thing checking रे व्यस्त रहिले आउ मु राज्य प्रसाद रु important जिनिष सब केमति नै जाई छी. The king went to Gopi's house. राजा गोपी रो हाउस को बुलिया को गले. What did he see there? সেটা কোণ দেখলে দেখিবা. গোপিস হাউস ওয়াজ ফুল অফ লিটিল পোস্টকার্ড. গোপি হাউস এই লিটিল পোস্টকার্ডে ভর্তি হয়েছে দেখিবা যে পিলা মানে পিকচরে চারিআড়ে কেমতি লিটিল পোস্টকার্ড রয়েছে পাখাকি এক দ তিন তিন ছর টেন কি ইলেভেন প্রায় তো পাখাকি প্রায় ভর্তি হয়ে রয়েছে. ইয়োর মাজেস্টি আই টুক অল দিজ কার্ডস ফ্রম ইয়োর স্টোর রুম. ମାଜେଷ୍ଟି ବା ମଣିମା ମୁଁ ଏଇ ଯେତିକି ସବୁ କାର୍ଡ଼ ଦେଖୁଛ ଏଇଆ ସବୁ ଆପଣଙ୍କ ସେଇ ଷ୍ଟୋର୍ ରୁମ୍ରୁ ମୁଁ ଆଣିଛି. ଆଇ ଟୁକ୍ ଦେମ୍ ରାଇଟ୍ ପାଷ୍ଟ ଦି ରୟାଲ ଗାର୍ଡ଼ସ୍. ମୁଁ ଏଇଗୁଡ଼ିକ ସବୁ ସେଇ ରୟାଲ ଗାର୍ଡ଼ ସାମ୍ନା ଦେଇକି ପାସ୍ କରିକି ଆଣିଛି. ଦ କିଙ୍ଗ ୱାଜ୍ ହେପି ୱିଥ୍ ଦି କ୍ଲେଭର୍ ବୟ. ଦି କିଙ୍ଗ ୱାଜ୍ ହେପି ୱିଥ୍ ଦି କ୍ଲେଭର୍ ବୟ. ରାଜା ଇ ଛୋଟ ବାଳକ ପ୍ରତି ଖୁସି ହେଲେ. ହି ଗେଭ୍ ହିମ୍ ଏ ଗୋଲ୍ଡ ମେଡ଼ାଲ. ସେ ତାକୁ ଏକ ଗୋଲ୍ଡ ମେଡ଼ାଲ ପୁରସ୍କାର ଦେଲେ. ଦ ଥ୍ରୀ ବ୍ରଦର୍ସ ୱି ଆର୍ ଆସାମ୍ଡ. ଏ ଯେଉଁ ତିନି ବ୍ରଦର୍ ନିଜକୁ ନିଜେ ସେମାନେ ଗର୍ବିତ ଫିଲ୍ କରିଥିଲେ ସେମାନେ ବହୁତ ଲଜ୍ଜିତ ହେଲେ. ଦେ ବିକେମ୍ ୱେଲ୍ ବିହେଭ୍ଡ ଆଣ୍ଡ କାଇଣ୍ଡ ଆଫ୍ଟର ୱାର୍ଡ଼. ତାପରେ ଏପରେ ସେମାନଙ୍କର ଗର୍ବ ଭାଙ୍ଗିଯାଇଥିଲା ଆଉ ଅନ୍ୟମାନଙ୍କ ପ୍ରତି କିପରି ବ୍ୟବହାର କରିବା କଥା ସେମାନେ ସେପରି ଭଲ ବ୍ୟବହାର କରିବାକୁ ଲାଗିଲେ. ଏବେ ଦେଖିବା SGP 4 କ୍ୱେଶ୍ଚିନ୍ ଆନ୍ସର୍. ଫାର୍ଷ୍ଟ କ୍ୱେଶ୍ଚିନ୍, ହ୍ୱାଟ୍ ଡିଡ୍ ଦ ରୟାଲ ଗାର୍ଡ଼ସ୍ ଚେକ୍. ରୟାଲ ଗାର୍ଡ଼ ମାନେ କେବଳ କ'ଣ ଚେକିଂ କରୁଥିଲେ? ଆନ୍ସର୍, ଦି ରୟାଲ ଗାର୍ଡ଼ସ୍ ଚେକ୍ ହ୍ୱାଟ୍ ଗୋପି ୱାଜ୍ ଟେକିଂ ଇନ୍ ଦି ଲିଟିଲ୍ ପୋଷ୍ଟକାର୍ଡ଼. ରୟାଲ ଗାର୍ଡ଼ ମାନେ ଏତିକି ଚେକ୍ କରୁଥିଲେ ଯେ ଗୋପି ତାର ସେ ଲିଟିଲ୍ ପୋଷ୍ଟକାର୍ଡ଼ରେ କ'ଣ ସବୁ ନେଇ ଯାଉଥିଲା. ସେକେଣ୍ଡ କ୍ୱେଶ୍ଚିନ୍, ୱେଆର୍ ଦି ଗାର୍ଡ଼ସ୍ ଫୁଲ୍ଡ ବାଇ ଗୋପି. ଏଇ ତିନି ଜଣ ଗାର୍ଡ଼ ଥିଲେ ଯେଉଁ ଗୋପି ଦ୍ୱାରା ବକା ବନିଥିଲେ କି? ୟେସ୍, ଦି ଗାର୍ଡ଼ସ୍ ୱେଆର୍ ଫୁଲ୍ଡ ବାଇ ଗୋପି. ହଁ, ସେମାନେ ତ ବକା ବନିଥିଲେ. ଥାର୍ଡ଼ କ୍ୱେଶ୍ଚିନ୍, ହୁ ରିପୋର୍ଟେଡ୍ ଦି ଥିଙ୍ଗସ୍ ଟୁ ଦି କିଙ୍ଗ୍. ଏସବୁ କଥା ରାଜାକୁ କିଏ ଜଣାଇଲେ? ଆନ୍ସର୍, ଗୋପି ରିପୋର୍ଟେଡ୍ ଦ ଥିଙ୍ଗସ୍ ଟୁ ଦି କିଙ୍ଗ୍. ଏଇ କଥା ସବୁ ରାଜାକୁ ଗୋପି ଜଣାଇଲା. ଫୋର୍ଥ କ୍ୱେଶ୍ଚିନ୍, ହ୍ୱେର୍ ଡିଡ୍ ଦ କିଙ୍ଗ ସି ଦି ଲିଟିଲ୍ ପୋଷ୍ଟକାର୍ଡ଼ସ୍?
ରାଜା ଏଇ ଲିଟିଲ୍ ପୁଷ୍କାର ଗୁଡ଼ିକୁ କେଉଁଠି ପାଇଲେ ବା କେଉଁଠି ଦେଖିଲେ? ଆନ୍ସର୍, ଦ କିଙ୍ଗ୍ ସୋ ଦି ଲିଟିଲ୍ ପୁଷ୍କାର୍ସ ଇନ୍ ଗୋପିସ୍ ହାଉସ୍। ଏଇ ଲିଟିଲ୍ ପୁଷ୍କାର ଗୁଡ଼ିକୁ ସେ ଗୋପିର ହାଉସ୍ ସାମ୍ନାରେ ପାଇଲେ। ଫିଫ୍ଥ କ୍ୱେଶ୍ଚନ୍, ହ୍ୱାଇ ୱାଜ୍ ଦି କିଙ୍ଗ୍ ହାପି ୱିଥ୍ ଗୋପି। କାହିଁକି ରାଜା ଗୋପି ପ୍ରତି ଖୁସି ହେଲେ ବା ଆନନ୍ଦିତ ହେଲେ? ଆନ୍ସର୍, ଦ କିଙ୍ଗ୍ ୱାଜ୍ ହାପି ୱିଥ୍ ଗୋପି ବିକଜ୍ ହି ୱାଜ୍ କ୍ଲେଭର୍ ଟୁ ଫୁଲ୍ ଦି ରୟାଲ୍ ଗାର୍ଡ଼ସ୍। ରାଜା ଗୋପି ପ୍ରତି ଖୁସି ହେଲେ କାରଣ ସେ ଏଇ ଯେଉଁ ରୟାଲ୍ ଗାର୍ଡ଼ ତିନି ଜଣଙ୍କୁ ବୋକା ବନେଇ ପାରିଥିଲା। ସିକ୍ସ କ୍ୱେଶ୍ଚନ୍, ଡିଡ୍ ହି ରିୱାର୍ଡ ଅର୍ ପାନିଶ ଗୋପି। ସେ ଗୋପିକୁ ରିୱାର୍ଡ଼ କଲେ ନା ପାନିଶ କରିଥିଲେ? ରିୱାର୍ଡ଼ ଯେଉଁ କ'ଣ ପ୍ରଦାନ କରିବା ବା ଯେଉଁ ଉପହାର ପ୍ରଦାନ କରିବା ଆଉ ଯେଉଁ ପାନିଶ ଯେଉଁ ଦଣ୍ଡ ଦେବା, ଉପହାର ପ୍ରଦାନ କରିଥିଲେ ନା ଦଣ୍ଡ ଦେଇଥିଲେ? ନା, ସେ ତ ତାକୁ ଗୋଲ୍ଡ ମେଡ଼ାଲ୍ ଦେଇଥିଲେ ନା। ହି ରିୱାର୍ଡେଡ୍ ଗୋପି ଏ ଗୋଲ୍ଡ ମେଡ଼ାଲ୍, ଏଠି ଲେଖା ହେଇନି, ସରି, ହି ରିୱାର୍ଡେଡ୍ ଗୋପି ଏ ଗୋଲ୍ଡ ମେଡ଼ାଲ୍। ସେଭେନ୍ କ୍ୱେଶ୍ଚନ୍, ହ୍ୱାଟ୍ ଚେଞ୍ଜେସ୍ କେମ୍ ଇନ୍ ଦି ଥ୍ରୀ ବ୍ରଦର୍ସ। ଏହାପରେ ପରେ ଏଇ ତିନି ବ୍ରଦର୍ମାନଙ୍କ ପାଖରେ କ'ଣ ସବୁ ଚେଞ୍ଜେସ୍ ପରିଲକ୍ଷିତ ହେଲା? ଏହାର ଆନ୍ସର୍ ହେଲା, ଦ ଥ୍ରୀ ବ୍ରଦର୍ସ ବିକେମ୍ ୱେଲ୍ ବିହେଭ୍ ଆଣ୍ଡ କାଇଣ୍ଡ ଆଫ୍ଟର ୱାର୍ଡ଼ସ୍। ଏହାପରେ ପରେ ତିନି ବ୍ରଦର୍ ଆସ୍ତେ ଆସ୍ତେ ସମସ୍ତଙ୍କ ପ୍ରତି ୱେଲ୍ ବିହେଭ୍, ଭଲ ବ୍ୟବହାର ପ୍ରଦର୍ଶନ କଲେ ଏବଂ ସମସ୍ତଙ୍କ ପ୍ରତି ଦୟାଳୁ।